ସେମାନଙ୍କୁ ଗୋଟିଏ କଥା ପଚାରିବି, ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା ବୋଧ ହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟିଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ୍ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଟିଟିଲାଗଡ଼ ନିଶ୍ଚିନ୍ତ ଭାବରେ ଜିଲ୍ଲା ହେଲେ ଆଗ ଧାଡ଼ିରେ ନାଁ ରହିବ। ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। କିଛି ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଅଛନ୍, ଆପଣମାନେ ସମସ୍ତେ ଜାଣିଛନ୍, ସହରରେ କହିବେ, ବାହାରେ କହିବେ, ଗାଁରେ କହିବେ, କିନ୍ତୁ ମୁଁ ଯେତେ ଜାଗା ବୁଲିଛି, ଯେତେ ଗାଁ ବୁଲିଛି, ମୋର ନାଁରେ ଗୋଟିଏ ବି କଳଙ୍କ ନାହିଁ ଯାହାକୁ ନେଇ ବିରୋଧୀ ସମାଲୋଚନା କରିବେ। ଏଇ ହେଉଛି ମୋର ଆପଣମାନଙ୍କ ପାଖରେ ସେଇ ଗୋଟିଏ ଭରସା। ସେଇ ଭରସା ହିଁ ମୋର ଶକ୍ତି, ସେଇ ଶକ୍ତି ହିଁ ଆମର ବିକାଶ ରାସ୍ତାରେ ଆପଣମାନଙ୍କୁ ନେଇପାରିବ। ମୁଁ ଯୁଆଡ଼େ ଯାଏ, ଯେନେ ଠିଆ ହୁଏ, ମୁଁ ସବୁବେଳେ ଭାବେ ମୋର ମାଟି, ଯେନ୍ ମାଟିରେ ମୋ ସ୍ୱାମୀର ଶେଷ ରକ୍ତ ବିନ୍ଦୁ ପଡ଼ିଛି, ଏ ମାଟି ଲାଗି ମୁଁ ଶେଷ ନିଶ୍ୱାସ ତକ ମୋର ପରିଶ୍ରମ ରହିବ। ମୁଁ ଶେଷ ନିଶ୍ୱାସ ତକ ରାଜନୀତି କଲା ତକ ମୁଁ ସେବା କରିବି। ରାଜନୀତି ନ କରୁଥିଲେ ବି ଏ ଟିଟିଲାଗଡ଼ ମାଟି ଲାଗି ସେବା କରିବି। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଆପଣମାନଙ୍କ ଭିତରେ ରହୁ। ଆଉ ଗୋଟେ